ନୂଆ ନୂଆ ତଳେ ଯାଇଥିଲେ ଆପଣଙ୍କୁ ବନ୍ଧୁ କଲି ଯେତେ ସରପଞ୍ଚ ଆସିବେ ମୋର କାହା ଉପରେ ଭରସା ନାହିଁ ମୁଁ ଆପଣଙ୍କୁ ବନ୍ଧୁ କଲି ଏବଂ ଜଗନ୍ନାଥଙ୍କୁ ମୁଁ ଭରସା କରୁଛି ଆପଣ ନିଶ୍ଚିନ୍ତ ଇଏ ନୂଳପୁର ପଞ୍ଚାୟତରେ ଜିତିବେ ଆଉ ଆପଣ ଜିତିଲା ପରେ ସମସ୍ତଙ୍କର କାମ କରିବେ ମୁଁ ଏଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଏତିକି କଥା କରୁଛି ଲୋକ ବିଶ୍ୱାସ ମାନେ କରୁନାହାନ୍ତି ଆମେ ବିଶ୍ୱାସ କଲୁ ଯେ ଗୁହା ମହାରଥ ଯଦି ଦେବୁ ନିଶ୍ଚିନ୍ତ ସରପଞ୍ଚ ଆମକୁ ଗ୍ରହଣ କରିବେ ଆମର ବି ଭରସା ଗୁହା ମହାରଥ ଦେଲେ ସମସ୍ତେ ଦେଖିଲେ ଜାଣିଲେ ଗୁହା ମହାରଥ ଯଦି ଗାଁ ସାରା ଲୋକ ଦେଲେ ଆମର ବି ଭରସା ହେଲା ଆମେ ଯେଉଁ ଭାଉଜୀଙ୍କୁ ଠିଆ କରୁଛୁ ଆମର ସେ ନିଶ୍ଚିନ୍ତ ଶହେ ଶହେରେ ନିଶ୍ଚିନ୍ତ 100% ଆମର ବିଶ୍ୱାସ ପୁରା ଜଗନ୍ନାଥ ଦୟାରେ ଭରସା ଅଛି ସେ ଭାଉଜ ନିଶ୍ଚିନ୍ତ ସରପଞ୍ଚ ମଙ୍ଗଳପୁର ପଞ୍ଚାୟତରେ ଆସିବେ ଏବଂ ସବୁ କାମ ଆମେ ଯେଉଁ ଯେଉଁ ଗାଁ ଗଳି କହନ୍ତି ବୁଲିକିରି କହିଛୁ ତାହା ନିଶ୍ଚିନ୍ତ ଭାବରେ ଆମେ କରିବୁ ଇଏ ପୁରୁଣା କାଳ ଗୋଟେ ସଂସ୍କୃତି ଆପଣ ଗୁହା ମହାରଥ ଶୁଭ କାମ ଦେଇ ଆପଣଙ୍କୁ ଆମେ ସରପଞ୍ଚକୁ ଉନ୍ନତି କରିବୁ ମଙ୍ଗଳପୁର ପଞ୍ଚାୟତର ଉନ୍ନତି କରିବେ ଭଲ ମନ୍ଦ ଦୁଃଖ ସୁଖରେ ସାହାଯ୍ୟ କରିବେ ଆମେ ଏଥିପାଇଁ ଆମେ ତାଙ୍କୁ ସାହାଯ୍ୟ କରୁ ଠିଆ କରୁଛୁ ଆଗରୁ ତ ସବୁ ବହୁତ ନେତା ବହୁତ ସରପଞ୍ଚ ଯାଇଛନ୍ତି ଇଏ କାହିଁକି ଏଥରକ କାହିଁକି ଆପଣ ଇଏ ନୀତି ଆପଣେଇଲେ ଫୁଲମାଳ ଗୁହା ପ୍ରସାଦ ଦେଇଥିଲେ ଗୁରୁଜନ ଲୋକମାନେ କହିଲେ ଯେ ଗୁହା ମହାରଥ ଶୁଭ ସେଥିପାଇଁ ତେଣୁକରି ଗୁହା ମହାରଥ ଦେଇ ଶପଥ କରିଲେ ଶୁଭ ହେବ ସବୁଥିରେ ଏବଂ କ'ଣ ଡିମାଣ୍ଡ ରଖିଲେ ଆପଣ ଏଥରକ ଆଶା ବିଶ୍ୱାସ ଅଛି ଆଉ ଡିମାଣ୍ଡ କରିବୁ କ'ଣ କ'ଣ ବିଶ୍ୱାସ ରଖିଛନ୍ତି ଏଥରକ ସବୁ ରାସ୍ତାଘାଟ କରିବେ ନଳ କଳ ବସାଇବେ ଇନ୍ଦିରାବାସ କରିବେ ଦେଖନ୍ତୁ ମୋ ନାଁ ହେଉଛି ଗଦାଧର ପରିଡ଼ା ଡାକ ନାଁ ଭାଲୁଆ ଏ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ମୁଁ ଦୁଇଥର ୱାର୍ଡ଼ ସଭ୍ୟ ନିର୍ବାଚିତ ହୋଇଥିଲି ୱାର୍ଡ଼ ସଭ୍ୟ ନିର୍ବାଚିତ ହୋଇ ପଞ୍ଚଳର ସେବା କରିବା ପାଇଁ ଯେତେବେଳେ ପ୍ରଥମେ ୱାର୍ଡ଼ ମୁଁ ଠିଆ ହୋଇଥିଲି ସେବା କରିବା ପାଇଁ ଶପଥ କରି ଆସିଥିଲି ଏବଂ ବାତ୍ୟା ହେଉ ବନ୍ୟା ହେଉ କରୋନା ହେଉ ଫନି ହେଉ ଯେତେବେଳେ ଯାହା ହେଉ ସେବା କରିବା ମୋତେ ଭଲ ଲାଗେ ମାନବ ସେବା ହିଁ ମାଧବ ସେବା ତେଣୁ ସେବା ହିଁ ମୋର ଧର୍ମ ଏବଂ ବାତ୍ୟା ବେଳେ ଆପଣଙ୍କର ମୁଁ ଦେଖିବେ ବିଭିନ୍ନ ସାହିରେ ଟର୍ଚ୍ଚ ବାଣ୍ଟିବା କଥା ହେଉ ଫନି ବେଳେ ମାସ୍କ ବାଣ୍ଟି ଆପଣଙ୍କର ଟର୍ଚ୍ଚ ବାଣ୍ଟିବା ହେଉ କରୋନା ବେଳେ ମାସ୍କ ବାଣ୍ଟିବା ବିଭିନ୍ନ ପ୍ରକାର ଗରିବ ଗୁରୁବା ଲୋକଙ୍କ ପାଖରେ ମୁଁ ଦୈନିକ ପହଞ୍ଚେ ଏବଂ ନିଷ୍ପତ୍ତି ନେଇଛି ସମିତି ସଭ୍ୟ ଭାବେ ମଙ୍ଗଳପୁର ପଞ୍ଚାୟତରୁ ଆଜି ନୋମିନେସନ୍ କରିଛି ଯଦି ଜନତା ଜନାର୍ଦ୍ଦନ ମୋତେ ନିର୍ବାଚିତ କରି ବିଜୟ କରି ଆଣନ୍ତି ତାହେଲେ ତାଙ୍କ ସେବା କରିବାର ମୁଁ ସୌଭାଗ୍ୟ ଲାଭ କରିବି ଏ ଅଞ୍ଚଳର ବହୁତ କିଛି ଗରିବ ଲୋକଙ୍କର ଅସୁବିଧା ଅଛି ମୁଁ ଏସବୁ ମୋତେ ନିର୍ବାଚିତ କଲେ ମୁଁ ଏସବୁ ସମାଧାନ ଆପଣମାନଙ୍କର କରିବି ଯେହେତୁ କିଛି ମୋ ଗାଁର କଥା ମୁଁ କହିବି ଯେହେତୁ ଏ ଗାଁରେ ବହୁତ କିଛି ଅସୁବିଧା ଅଛି ଆଉ ବହୁତ ଗରିବ ଗୁରୁବା ଲୋକ କିଛି ସୁବିଧା ପାଇପାରୁନାହାନ୍ତି ତେଣୁ ମୁଁ ତାଙ୍କ ପାଖରେ ରହିକି ସବୁକିଛି କରିବି ବୋଲି କ'ଣ କ'ଣ ସବୁ ଅସୁବିଧା ଅଛି ପଞ୍ଚାୟତରେ କେମିତି ଧରିନିଅ ପାନୀୟ ଜଳ ଶିକ୍ଷା ରାସ୍ତା କ'ଣ କ'ଣ ସବୁ ଅସୁବିଧା ଅଛି ହଁ ପାନୀୟ ଜଳ ତ ଅଛି ଶିକ୍ଷା ଅନୁଷ୍ଠାନ ବି ପିଲାମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି ଆଉ ସ୍କୁଲରେ ଶିକ୍ଷକ ବି କମ୍ ଅଛନ୍ତି ଆଉ ରାସ୍ତାଘାଟ ଅସୁବିଧା ବି ବହୁତ କିଛି ଅଛି ଏସବୁ କେମିତି ପଞ୍ଚାୟତର ବିକାଶ ହେବ ମୁଁ ସେଥିପାଇଁ